ଆଉ ଯେଉଁଦିନ ଚତୁର୍ଥୀ ଥିଲା ସେଇଦିନ ସେ ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନଥିଲି। ତାପରେ ସେ ପିଲାଟା ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖିଲା। ଜବରଦସ୍ତି ବା ହେଲେ ମନା କରିବା ସତ୍ତ୍ୱେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଲେ। କଷ୍ଟ ହେଉଥିଲେ ବି ଛାଡ଼ି ନଥିଲେ। କହୁଥିଲେ ବାହାଘର ମାନେ ଶାରୀରିକ ସମ୍ପର୍କ ରଖିବା। ଏମିତି ଆମେ କହୁନୁ ଆଜ୍ଞା, ଏମିତି କିଛି କହି ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ବାହା ହେବାକୁ ବୟସ ହୋଇନଥିଲେ ସୁଦ୍ଧା ତାଙ୍କୁ ଜବରଦସ୍ତ ବାହା କରାଇ ଦିଆଯାଇଛି। ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଛି। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ତେବେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଯୋଗକାରିଣୀ। ଆଉ ଯେଉଁଦିନ ଚତୁର୍ଥୀ ଥିଲା ସେଇଦିନ ସେ ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନଥିଲି। ସେ ମୋ ସହିତ ରିଲେସନ୍ ରଖିଲେନି ସେଇଦିନ। ତାପରେ ଦୁଇ ଦିନ ପରେ ମୋତେ ବେଶୀ ଫୋର୍ସ କଲେ, ଆଉ ତାଙ୍କ ଭଉଣୀ ଆସିକି ମୋତେ ଜବରଦସ୍ତି କଲେ ରିଲେସନ୍ ରଖିବା ପାଇଁ। ଆଉ ମୋତେ ବହୁତ କଥା କହିଲେ, ଆଉ ମୋତେ କହିଲେ ତୁ ଯଦି ରିଲେସନ୍ ରଖିବୁନୁ ତାହେଲେ ଆମେ କ'ଣ କରିବୁ, ଆଉ ବାହା କ'ଣ ପାଇଁ ହୁଅନ୍ତି, ଏମିତି ସବୁ କହିଲେ। ତାପରେ ମୋତେ ରୁମ୍ ଭିତରେ ପେଲିକିନା ବାହାର ପଟୁ କବାଟ ଦେଇଦେଲେ। ତାପରେ ସେ ପିଲାଟା ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖିଲା। ଶୁଣିଲେ ତ ଆଜ୍ଞା କ'ଣ କହିଲେ, ତାଙ୍କୁ ତାଙ୍କର ମା ବାଧ୍ୟ କରିଥିଲେ ବିବାହ କରିବା ପାଇଁ। ଖବର ମୁତାବିକ ଏମାନେ ହେଉଛନ୍ତି ଗୁଜୁରାଟର। କିଛି ବର୍ଷ ପୂର୍ବରୁ ତାଙ୍କ ମା ପ୍ରେମ କରି ଓଡ଼ିଶା ଚାଲି ଆସିଥିଲେ। ତେବେ ଅଭିଯୋଗକାରିଣୀଙ୍କ ମା ବାଧ୍ୟ କରି ବରୀ ଥାନା ବାଇଁସିରିଆ ଗାଁର ସତ୍ୟବ୍ରତ କରଙ୍କ ସହ ବିବାହ କରିଦେଇଥିଲେ। ବାହାଘର ପରେ ଅନିଚ୍ଛା ସତ୍ତ୍ୱେ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ। ହେଲେ 8 ଦିନ ପରେ କୌଣସି ମତେ ସେଠାରୁ ଖସି ଆସିଥିଲେ ଝିଅ ଜଣକ। ରାସ୍ତାରେ 2 ଜଣ ଯୁବକ ଦେଖିବା ପରେ ତାଙ୍କୁ ଥାନାକୁ ନେଇ ଆସିଥିଲେ। ପୋଲିସ ଦ୍ୱାରା ରେସ୍କ୍ୟୁ ହେଲା ପରେ ଆମେ CWC ମାଧ୍ୟମରେ ତାକୁ ରଖିଛୁ। ବର୍ତ୍ତମାନ ତାକୁ କାଉନସେଲିଂ ମାଧ୍ୟମରେ ଜାଣିଲୁ ଯେ ସିଏ ପାଠ ପଢ଼ିବାକୁ ତାର ଇଚ୍ଛା, ଆଉ ସିଏ ମାନେ ଭଲ ପାଇବା ବାହା ହେବା ଏସବୁ ମୋଟିଭରେ ତାର ନାହିଁ। କିନ୍ତୁ ଘର ଲୋକ ତାକୁ ପ୍ରେସର କରିକିରି ତା ମା ଆଉ ଏତେ କମ ବୟସ 16 ବର୍ଷର ଝିଅକୁ ବାହାଘର କରିଦେଇଥିଲା। ସିଏ ପୁରା ସେଥିପାଇଁ ପୁରା ବହୁତ ଭାଙ୍ଗି ପଡ଼ିଛି। ଆଉ ବର୍ତ୍ତମାନ ସେ ଫିଲ୍ କରୁଛି କେମିତି ମୁଁ ଭଲରେ ରହିବି, ସ୍ନେହ ମମତାରୁ ପୁରା ବଞ୍ଚିତ। ଏଠି ଟିକିଏ ଭଲ ସ୍ନେହ ମମତା ପାଇ କେମିତି ଆଗକୁ ହେବ, ତାର ମନର କଥା କହିଲା ଯେ ମୁଁ ଡକ୍ଟର ହେବି, ଆଗକୁ ଡକ୍ଟର ହେଇକି ଭଲ ମଣିଷ ହେଇକିରି ଦୁନିଆରେ ବଞ୍ଚିବାକୁ ଚାହୁଁଛି। ଝିଅ ନିଜର ମାନେ ସାହସ ବଳରେ ସିଏ ସେଠୁ ନିଜେ ରାତି 11:30 ବେଳେ ସେ ଜାଗାରୁ ପଳାଇ ଆସିଲା। ଲୁଚିକି ଆସି ଗୋଟେ ମନ୍ଦିରରେ ସେ ଲୁଚିକି ରହିଥିଲା ଏବଂ ଭୋର ହେଲା ପରେ ସରପଞ୍ଚଙ୍କ ଘର ପାଖରେ ପହଞ୍ଚିଛି। ସରପଞ୍ଚ ତାଙ୍କର ମାନେ ପ୍ରୋଟେକ୍ସନ୍ ଭିତରେ କିଛି ଲୋକ ଆଣିକି ତାକୁ ଥାନାରେ ପିଲାକୁ ଆଣିକି ଜିମା ଦେଇଥିଲେ। ତା'ପରେ ପୋଲିସ ଆଣିକି ପ୍ରୋଟେକ୍ସନ୍ କଲା। ବର୍ତ୍ତମାନ କେସ୍ ହେଇଛି ଆଣ୍ଡ ପିଲା ଆରେଷ୍ଟ ହେଇଛି। ତା'ର ଚାଇଲ୍ଡ ମ୍ୟାରେଜ୍ ବି ଆକ୍ଟ ଲାଗିଛି ଆଣ୍ଡ ପୋକ୍ସୋ ବି ଲାଗିଛି। ସେ ଝିଅ ତା'ର ଫ୍ୟାମିଲି ତା'ର ମାନେ ଯେତେ ଜଣ ସେଥିରେ ଇନଭଲ୍ଭ ଥିଲେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ ଆମର ଯେତେ ଯେଉଁମାନେ ରହିବା କଥା ଆକ୍ୟୁଜ୍ ସମସ୍ତଙ୍କୁ ମଧ୍ୟ ସେମାନେ ଆକ୍ୟୁଜ୍ ବୋଲି କେସ୍ରେ ଇନଭଲ୍ଭ କରିଛନ୍ତି। ଏବେ ଉକ୍ତ ଝିଅଠାରୁ ବରୀ ପୋଲିସ ସମସ୍ତ ଘଟଣା ଶୁଣିବା ପରେ ଥାନାରେ ମାମଲା ରୁଜୁ କରି ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରିଥିଲେ। ନାବାଳିକାଙ୍କୁ ଜୋର ଜବରଦସ୍ତ ବିବାହ କରିଥିବା ସତ୍ୟବ୍ରତ କରଙ୍କୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ମୁଁ ତ ଭାବୁଛି ଆପଣମାନଙ୍କ ଜରିଆରେ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ବାର୍ତ୍ତା ଯିବ ଯେ ଜଣେ ନାବାଳିକା ଝିଅ ପ୍ରତ୍ୟାଖ୍ୟାନ କରିଛି ଯେ ବାଲ୍ୟ ବିବାହକୁ, ଯିଏକି ମାନେ ସାରା ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ତାକୁ ତାରିଫ କରିବା ଦରକାର। ଏବଂ ଆମେ ଆମ ଶିଶୁମଙ୍ଗଳ କମିଟି ପକ୍ଷରୁ ତାର ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ଆମେ କରିବୁ, କାରଣ ପିଲାଟି ଭିତରେ ଯଥେଷ୍ଟ ସ୍ୱପ୍ନ ଉଙ୍କି ମାରୁଛି। ସେ କେମିତି ଭବିଷ୍ୟତରେ ଜଣେ ଭଲ ଷ୍ଟୁଡେଣ୍ଟ ହୋଇପାରିବ, ଡାକ୍ତର ହେବା ପାଇଁ ତାର ଇଚ୍ଛା ଅଛି, କିନ୍ତୁ ଦେଖନ୍ତୁ କିଭଳି ଭାବରେ ତା'ର ମୌଳି ଯାଉଥିଲା ତା'ର ସ୍ୱପ୍ନ। ତା ସ୍ୱପ୍ନକୁ ପୁଣି ଥରେ ଆମେ ସଂଯୋଜିତ କରି ତାକୁ ମଣିଷ କରି ଠିଆ କରିପାରିଲେ ତାହା ହିଁ ହେବ ଗୋଟେ ଶ୍ରେଷ୍ଠ ଉଦାହରଣ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।